ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଆଉ 4 ଦିନ ବଢ଼ିଲା ସ୍କୁଲ ଛୁଟି। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ ପି ରେଡ୍ଡି। ତେବେ ଜିଲ୍ଲାରେ ହଇଜା ଓ ଡାଇରିଆ ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସୂଚନା ଥାଉ କି, ଯାଜପୁର ଜିଲ୍ଲାରେ ହଇଜା ବ୍ୟାପିବାରେ ଲାଗିଛି। ବୁଧବାର ଆଉ 16 ନମୁନାରେ ହଇଜା ଚିହ୍ନଟ ହୋଇଥିବା କେନ୍ଦ୍ରୀୟ ଦଳ ପକ୍ଷରୁ ସୂଚନା ମିଳିଛି। ତେବେ ମୋଟ 49 ନମୁନା ଯାଞ୍ଚ ହୋଇଥିବା ବେଳେ ସେଥିରୁ 33% ହଇଜା ସଂକ୍ରମିତ ବୋଲି ସ୍ପଷ୍ଟ ହୋଇଛି। ପୂର୍ବରୁ 11 ଜଣ ହଇଜାରେ ଆକ୍ରାନ୍ତ ହୋଇଥିଲେ। ବୁଧବାର ରିପୋର୍ଟକୁ ମିଶାଇ ହଇଜା ପଜିଟିଭ୍ ରୋଗୀଙ୍କ ସଂଖ୍ୟା 27 ହୋଇଛି। ଅନ୍ୟପକ୍ଷରେ ହଇଜା ଓ ଡାଇରିଆ ବ୍ୟାପିବାର ଧାରାରେ ପରିବର୍ତ୍ତନ ଆସିଛି। ପୂର୍ବରୁ ବୟସ୍କ ଲୋକମାନେ ହଇଜା ଓ ଡାଇରିଆରେ ଆକ୍ରାନ୍ତ ହେଉଥିବା ବେଳେ ଗତ 2 ଦିନ ହେଲାଣି ଶିଶୁ ଓ କିଶୋରମାନେ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ବୁଧବାର ବ୍ୟାସନଗର ପୌରାଞ୍ଚଳ ନହକା ୱାର୍ଡରେ ଜଣେ 1 ବର୍ଷର ଶିଶୁଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଦେଖିବାକୁ ମିଳିଛି। ତେବେ ନୂଆ ରୋଗୀ ଏବଂ ଡାକ୍ତରଖାନାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନଥିଲେ ହେଁ ମୃତକଙ୍କ ସଂଖ୍ୟା ବଢ଼ିବା ଚିନ୍ତା କାରଣ ପାଲଟିଛି। ଏହାକୁ ନିୟନ୍ତ୍ରଣ କରିବାରେ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ବିଫଳ ହୋଇଥିବା ସୂଚନା ମିଳିଛି। ତେବେ ଜିଲ୍ଲାରେ ଦୂଷିତ ଜଳ ଓ ଖାଦ୍ୟ ଦ୍ୱାରା ହଇଜା ବ୍ୟାପୁଥିବା କେନ୍ଦ୍ରୀୟ ଦଳ ପରୋକ୍ଷରେ ସ୍ୱୀକାର କରିଛନ୍ତି। ତେବେ ମଙ୍ଗଳବାର ସୁଦ୍ଧା ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 147 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ତେବେ ବୁଧବାର 104 ଜଣ ନୂଆ ରୋଗୀ ଭର୍ତ୍ତି ହୋଇଥିବା ବେଳେ ସେଥିରୁ 9 ଜଣ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହା ବାଦ୍ 112 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହି ହଇଜା କାରଣରୁ ଯେ ଆଗକୁ ହଇଜା ନ ବଢ଼ୁ, ସେଥିପାଇଁ ଜିଲ୍ଲାପାଳ ଆହୁରି 4 ଦିନ ଯାଜପୁର ଜିଲ୍ଲାକୁ ସ୍କୁଲ, ଅଙ୍ଗନବାଡ଼ି ଏବଂ କଲେଜକୁ ଛୁଟି ଘୋଷଣା କରିଛନ୍ତି।